ଭାରତ ରତ୍ନ ସ୍ୱର୍ଗତ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମ ଜୟନ୍ତୀ ପାଳନ ଆମେ ମଣ୍ଡଳ ତରଫରୁ କରୁଛୁ। ତତ୍ସଙ୍ଗେ ସଙ୍ଗେ ଅଟଳଜୀଙ୍କର ତାର କାର୍ଯ୍ୟଧାରା ତାଙ୍କର ଜୀବନରେ ଯାହା ସେ ଯୋଜନା ଗୁଡ଼ାକ କରିଛନ୍ତି ତାର ସ୍ମୃତି ଚାରଣ କରିଛୁ। ତତ୍ସଙ୍ଗେ ସଙ୍ଗେ ଅଟଳ ବିହାରୀଜୀ ଯିଏକି ଦକ୍ଷତା ସହିତ ଆମର ଭାରତକୁ ଶାସନ କରିଥିଲେ ସେସବୁ ଆମେ କର୍ମୀମାନଙ୍କୁ ଆମର ଜନସାଧାରଣଙ୍କୁ ଆମେ ମେସେଜ୍ ଦେଲୁ। ଗୋଟେ ଜିନିଷ ହେଉଛି ପୁରାପୁରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ନଦୀ ସଂଯୋଗ ଯୋଜନା ଏବଂ SHG ମାନଙ୍କର ଯେଉଁ ଆତ୍ମନିର୍ଭରଶୀଳ ଯୋଜନା ଏବଂ ତା ସହିତ କୃଷକମାନଙ୍କ ପାଇଁ ଯେଉଁ ପ୍ରକାର ଦ୍ୱିଗୁଣ କରିବାର ଯୋଜନା ସେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ ଯୋଜନା କରିଥିଲେ, କିନ୍ତୁ ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ 18 କୋଟି ଯେଉଁ କୃଷକମାନଙ୍କ ଖାତାରେ ଆଜି ସେହି ଯୋଜନାକୁ ଲୋକାର୍ପିତ କରିବା ପାଇଁ ତାର ଅନୁସାରେ ସେ ଆଜି ଏଠି ଉପସ୍ଥାପନ କରିବା ପାଇଁ ମଧ୍ୟ ଆମ ମଣ୍ଡଳର ଜନସାଧାରଣଙ୍କୁ ଆମ ମଣ୍ଡଳର କର୍ମକର୍ତ୍ତାକୁ ଆମେ ସୂଚାଇଥିଲୁ ଏବଂ ବୁଝେଇଥିଲୁ।